ଏବେ ଏବେ ଆଉ କିଛି ବଡ଼ ଖବର। ଯଦି ଆପଣଙ୍କ ପାଖରେ ଏଟିଏମ୍ କାର୍ଡ଼ ଅଛି, ଆଉ ଆପଣମାନଙ୍କ ପାଖରେ ଏଟିଏମ୍ କାର୍ଡ଼ ଅଛି ମାନେ ସମସ୍ତେ ପଇସା ତ ନିହାତି ଭାବରେ ୱିଡ୍ରଲ୍ କରୁଥିବେ ଏଟିଏମ୍ ମେସିନ୍ରୁ। ଯଦି କରୁଛନ୍ତି ତେବେ ନିଶ୍ଚିତ ଜାଣି ରଖନ୍ତୁ, ଆପଣଙ୍କୁ ଦେବାକୁ ପଡ଼ିବ 20 ଟଙ୍କା ପର୍ ଟ୍ରାଞ୍ଜାକ୍ସନ୍ରେ। ଯେତେଥର ପଇସା କାଢ଼ିବେ ସେତେଥର 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ, ଯାହାକି ଏହି ନିୟମ ଆସୁଥିବା ଡିସେମ୍ବର 1 ତାରିଖରୁ ଲାଗୁ ହୋଇଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆଉ କେଉଁ ବ୍ୟାଙ୍କରେ ଲାଗିବ ଆସନ୍ତୁ ଜାଣିନେବା। ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖିପାରୁଥିବେ ମୁଁ ଏବେ ଆପଣଙ୍କ ସାମ୍ନାରେ କିଛି ଅପଡ଼େଟ୍ ନେଇ ଆସିଛି। ବିଶ୍ୱାସ ନ ହେଉଥିଲା ବି କଥାଟି ସତ। ଦେଖିପାରୁଥିବେ କେଉଁଭଳିଆ 15 ଘଣ୍ଟା ପୂର୍ବରୁ, 14 ଘଣ୍ଟା ପୂର୍ବରୁ ଏମିତି ସମସ୍ତେ ଏଠି ଅପଡ଼େଟ୍ ଦେଇଦେଇଛନ୍ତି। ତ ଯାହାକି କ'ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଗୋଟେ କରି ଓପନ୍ କରିକି ଆପଣ ନିହାତି ଭାବେ ଜାଣିପାରିବେ। ଦେଖିପାରୁଥିବେ ଏଟିଏମ୍ ସେ ପଇସା ନେଇ ନିକାଲେ ତ ଦେନେ ହୁଙ୍ଗେ 20 ରୁପିଆ ଆଇଡ଼ିଆ ବ୍ୟାଙ୍କ ନୟା ନିୟମ। ତା ଛଡ଼ା ଆଉ ଦେଖନ୍ତୁ କ'ଣ ଦେଇଛି, ଆଉ ମଧ୍ୟ ଆମେ ଦେଖିନେବା। ଇଏ ଦେଖନ୍ତୁ କ'ଣ ଦେଇଛି, କମ୍ ବାଲାନ୍ସ ହେନେ କି କାରଣ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ତ ଦେନା ହଗା 20 ରୁପିଆ ଚାର୍ଜ। ତ ଏମିତି ସମସ୍ତେ ଏଠି ଅପଡ଼େଟ୍ ଦେଇଛନ୍ତି। କ'ଣ କ'ଣ ଅପଡ଼େଟ୍ ଆମେ ଆସନ୍ତୁ ଜାଣିନେବା। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଇକି ମଧ୍ୟ କହିଦେବି। ଇସ୍ ବ୍ୟାଙ୍କ ନେ ବଦଲା ଏଟିଏମ୍ କେ କ୍ୟାସ୍ ନିକାଲନେ କା ନିୟମ 1 ଡିସେମ୍ବର ସେ ଲାଗୁ। ତ ଯାହାକି ଏମିତି ସମସ୍ତେ ମଧ୍ୟ କିଛି ଅପଡ଼େଟ୍ ଦେଇଦେଇଛନ୍ତି, ସମସ୍ତେ ନୂଆ ନିୟମ ଲାଗୁ କରିଦେଇଛନ୍ତି। ଯଦି ଆପଣଙ୍କ ପାଖରେ IDBI ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଉ ଏଟିଏମ୍ ମଧ୍ୟ ଅଛି, ଏ ନୂଆ ନିୟମଟି ସିର୍ଫ ଗୋଟିଏ ବ୍ୟାଙ୍କ ଚାଲୁ କରିଛି, ଆସୁଥିବା ଦିନମାନଙ୍କରେ ବହୁତ ଜଲ୍ଦି ସମସ୍ତ ବ୍ୟାଙ୍କମାନେ ମଧ୍ୟ ଚାଲୁ କରିଦେବେ। ଯଦି ଆପଣଙ୍କ ପାଖରେ IDBI ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଉ ଆପଣଙ୍କ ଏଟିଏମ୍ ଅଛି, ଆଉ ସେଇ IDBI ବ୍ୟାଙ୍କ ନେଇ ଅଲଗା ଯେକୌଣସି ଏଟିଏମ୍ରୁ, ଅଲଗା ଏଟିଏମ୍ରୁ ଯଦି ପଇସା ଉଠାଉଛନ୍ତି କୌଣସି ମତେ ଆପଣ ଆକାଉଣ୍ଟର ପଇସା ନାହିଁ, କମ୍ ବାଲାନ୍ସ ଯୋଗୁଁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଗଲା, ତେବେ ଆପଣଙ୍କୁ ଏଟିଏମ୍କୁ ପେନାଲ୍ଟି ଦେବାକୁ ପଡ଼ିବ 20 ଟଙ୍କା ଚାର୍ଜ। ଏଇଭଳି ଭାବରେ କିଛି ବଡ଼ ଅପଡ଼େଟ୍ ବାହାରି ଆସିଛି, ଯାହାକି IDBI ଅଲରେଡ଼ି ଏ ରୁଲ୍ସ ଲାଗୁ କରିଦେଇଛି, 1 ଡିସେମ୍ବର ଲାଗୁ ହୋଇଯିବ। ଯଦି ଆପଣମାନଙ୍କର କେଉଁ ଆକାଉଣ୍ଟ ନିହାତି କମେଣ୍ଟ କରି ଜଣାଇଦେବେ, କେଉଁ ଏଟିଏମ୍ ଅଛି, କାହିଁକିନା ଯଦି ଏମିତି ସମସ୍ତେ ଚାଲୁ କରିଦେବେ ତାହେଲେ ବହୁତ ମଧ୍ୟ ନୁକସାନ ସହିବାକୁ ପଡ଼ିବ ଲୋକମାନଙ୍କୁ, 20 ଟଙ୍କା ଲେଖାଏଁ ଚାର୍ଜ ଲାଗିଯିବ। ଏଇଭଳି ଭାବରେ କିଛି ନୂଆ ଅପଡ଼େଟ୍ ବାହାରି ଆସିଛି, ଯାହା ମୁଁ ଆପଣଙ୍କୁ ଦେଖିଲି। ଆପଣମାନେ ଚାହିଁଲେ ମଧ୍ୟ ଗୁଗଲ୍ରେ ସର୍ଚ୍ଚ ବଗେରା କରି ଦେଖିପାରିବେ। ବାସ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର କେଉଁ ଆକାଉଣ୍ଟରେ ଏଟିଏମ୍ ଅଛି ନିହାତି କମେଣ୍ଟ କରି ଜଣାଇଦେବେ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ ବାଏ।